ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନମ ଡାଲୁଆ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ସେଲ୍ ହାତରେ ସେ ଧରା ପଡ଼ିଛନ୍ତି। ନିକଟରେ ଇନ୍ସପେକ୍ଟରରୁ ଡିଏସ୍ପିକୁ ପଦୋନ୍ନତି ପାଇଥିଲେ ଅଭିନମ ଡାଲୁଆ। ଭିଜିଲାନ୍ସ ସେଲ୍ର ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ଦିବେଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ସଦର ଥାନା ଓ ଅମଲାପଡ଼ାସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି। କୋଇଲା ବୋଝି ଟ୍ରକ୍ ପାର କରିବାକୁ ଟ୍ରକ୍ ମାଲିକମାନଙ୍କୁ ଧମକାଇବା ସହିତ ଜଣେ ମାଲିକଙ୍କଠାରୁ 30,000 ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତିନୋଟି କୋଇଲା ବୋଝେଇ ଗାଡ଼ି ମଧ୍ୟରୁ କିଛି ଦିନ ତଳେ ଗୋଟିଏ ଟ୍ରକ୍ ପାଇଁ 15,000 ଟଙ୍କା ସେ ନେଇଥିଲେ। ମଙ୍ଗଳବାର ଆଉ ଦୁଇଟି ଟ୍ରକ୍ ପାଇଁ 30,000 ଟଙ୍କା ନେବାବେଳେ ଧରା ପଡ଼ିଯାଇଥିଲେ। ଭିଜିଲାନ୍ସ ଟିମ୍ ଢେଙ୍କାନାଳ ସଦର ଦୁର୍ଗା ବଜାର, କୈପଲ୍ୟ ବଜାର ଓ ଅମଲାପଡ଼ାରେ ଥିବା ସହଯୋଗୀଙ୍କ ଘରେ ବି ଚଢ଼ାଉ କରିଛି। ଏହା ସହିତ ତାଙ୍କ ଶ୍ୱଶୁର ଘର ଜଗତସିଂହପୁର, ପୈତୃକ ଘର ବାଲେଶ୍ୱର, ଖୋର୍ଦ୍ଧା ଇତ୍ୟାଦି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ସାର୍ ପୂର୍ବରୁ ଷଡ଼ଯନ୍ତ୍ର ଏଭଳି ହେଇଥିଲା, ଆଜି ସକାଳେ